ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ରାଜାଙ୍କ ନୂତନ ପରିଚ୍ଛଦ ପ୍ରବନ୍ଧ ବିଷୟରେ ପଢ଼ିବା। ଏହି ପ୍ରବନ୍ଧର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପ୍ରଥମେ ଲେଖକ ପରିଚୟ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଜଣେ ସୁପ୍ରତିଷ୍ଠିତ ଲେଖକ ଭାବେ ପରିଚିତ। ସେ ସବୁଜ ଯୁଗର କବି ଭାବେ ପରିଚିତ। 1901 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1991 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ସବୁଜ କବି ଭାବରେ ସମ୍ମାନିତ କରାଯାଏ। ସେ ଲେଖାଲେଖି ପାଇଁ ପଦ୍ମଶ୍ରୀ ଉପାଧି ପାଇଥିଲେ। ମାଂସର ବିଳାପ, ମାଟିର ମଣିଷ, ଲୁହାର ମଣିଷ, ଗାନ୍ଧାରୀର ଆଶୀର୍ବାଦ ଓ ଛୁରୀଟିଏ ଲୋଡ଼ା ଆଦି କାଳଜୟୀ ଲେଖା ପାଇଁ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଏବେ ପ୍ରବନ୍ଧର ପୂର୍ବାଭାସ। ପ୍ରଜା ପାଳନ ଓ ରାଜ୍ୟର ଉନ୍ନତି ବିଧାନ ହେଉଛି ରାଜାଙ୍କର ପରମ କର୍ତ୍ତବ୍ୟ। ସେ ବିଳାସ ବ୍ୟସନରେ ବୁଡ଼ି ରହିଲେ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଜାଣିପାରିବେ ନାହିଁ। ଜଣେ ରାଜା ନିଜର କର୍ତ୍ତବ୍ୟ ଭୁଲି ପୋଷାକ ପରିଚ୍ଛଦରେ ଅଧିକ ସଉକ ରଖିଥିବାରୁ କି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତା'ର ପ୍ରମାଣ ଏ ଗଳ୍ପରୁ ମିଳେ। ଏହା ପରଠାରୁ ସୌଖିନ ପୋଷାକ ପ୍ରତି ତାଙ୍କର ଆଉ ମମତା ରହିଲା ନାହିଁ ଏବଂ ସେ ରାଜକାର୍ଯ୍ୟରେ ମନୋନିବେଶ କରିଥିଲେ। ଏହି କଥାକୁ ସୁସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏହି ପ୍ରବନ୍ଧରେ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି। ଏବେ ପ୍ରବନ୍ଧର ବିଷୟବସ୍ତୁ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ନୂଆ ପୋଷାକ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇ ପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ପ୍ରକାରର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏ ଖବର ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ପାଖକୁ ଆସି ନୂଆ ପ୍ରକାରର ପୋଷାକ କରିଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇଲେ। ସେଭଳି ଅଦ୍ଭୁତ ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ମାତ୍ର ସେହି ପୋଷାକର ଏକ ବିଚିତ୍ର ଗୁଣ ହେଉଛି ଯେ ବୁଦ୍ଧିହୀନ ଓ ନିଜ ଆସନର ଅଯୋଗ୍ୟ ବ୍ୟକ୍ତି ଏହାକୁ ଦେଖିପାରିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଆଶ୍ଚର୍ଯ୍ୟଜନକ ପୋଷାକ ହେବ। ଏପରି ଏକ ପୋଷାକ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ ବୋଲି ରାଜା କାରିଗର ଦୁଇ ଜଣଙ୍କୁ ପଚାରିଲେ। ଶଠ ଦୁହେଁ ଯେଉଁ ହିସାବ ଦେଲେ, ତାହା ଶୁଣି ରାଜା ବେଶ୍ ଖୁସି ହୋଇଗଲେ। 15 ଦିନ ଭିତରେ ପୋଷାକଟି ତିଆରି କରିଦେଲେ ତାକୁ ପିନ୍ଧି ରାଜା ନିଜର ଜନ୍ମଦିନ ପାଳନ କରିବେ ବୋଲି କହିଲେ। ଶଠ ଦୁଇ ଜଣ ରାଜଭଣ୍ଡାରରୁ ଯେତେ ସବୁ ରେଶମ ସୂତା, ସୁନା ଜରି, ମଣିମାଣିକ୍ୟ ପାଇଲେ, ତାକୁ ଲୁଚାଇ ରଖିଲେ। ଦିନରାତି ତନ୍ତ ପାଖରେ ବସି ମିଛରେ ବୟନ କରିବାର ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସୁନା ଜରି ଓ ମଣିମୁକ୍ତା ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ କାରିଗର ଦୁହିଁଙ୍କ କଥା ତାଙ୍କର ମନେ ପଡ଼ିଗଲା ଯେ ନିତାନ୍ତ ବୋକା ଓ ଅଯୋଗ୍ୟ ବ୍ୟକ୍ତିକୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ସେହି ଅଦ୍ଭୁତ ପୋଷାକଟିକୁ ଦେଖିବାକୁ ପଠାଇଲେ। ସେତେବେଳକୁ ରାଜାଙ୍କର ଜନ୍ମଦିନ ପାଳନ ଓ ଅଦ୍ଭୁତ ପୋଷାକ କଥା ରାଜ୍ୟ ସାରା ପ୍ରଚାର ହୋଇସାରିଲାଣି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୁଣିବାର ମିଛ ଅଭିନୟ କରୁଛନ୍ତି। ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହେବାର ଦେଖି ଜଣେ ଶଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ପ୍ରଧାନମନ୍ତ୍ରୀ ନିଜର ପଦବୀ ଚାଲିଯିବା ଭୟରେ ଛଳନା କରି କହିଲେ, ନିଶ୍ଚୟ, ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ। ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ପାଖକୁ ଫେରିଆସି ସେଇ କଥା କହିଥିଲେ। ତାପରେ ରାଜା ପ୍ରଧାନ ବିଚାରପତିଙ୍କୁ ସେଠାକୁ ପଠାଇଲେ। ତାଙ୍କର ମଧ୍ୟ ସେହି ଅବସ୍ଥା ହେଲା। ମାତ୍ର ସେ ନିଜର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖକୁ ଆସି କହିଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଏହାପରେ ରାଜା ନିଜେ ନିଜର କେତେଜଣ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ତନ୍ତ ପାଖକୁ ଗଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି ପୋଷାକଟି ଖୁବ୍ ସୁନ୍ଦର ହୋଇଛି ବୋଲି କହିଲେ। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ସେମାନଙ୍କ ବ୍ୟତୀତ ଅନ୍ୟ ସମସ୍ତେ ସେହି ବସ୍ତ୍ରଟିକୁ ଦେଖି ପାରୁଛନ୍ତି। ହେଲେ ରାଜା ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ସେ ମଧ୍ୟ ମିଛରେ ବସ୍ତ୍ରଟିକୁ ଚମତ୍କାର ହୋଇଛି ବୋଲି କହିଥିଲେ। ଅନ୍ୟ କର୍ମଚାରୀମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ସେମାନେ ମଧ୍ୟ ମିଛରେ କହିଲେ, "ବାଃ, ଚମତ୍କାର ହୋଇଛି।" ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଶଠ ଦୁଇଜଣ ସୁନା ଥାଳିରେ ନୂଆ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଖାଲି ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ନେଇ ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଚାକର ତାଙ୍କୁ ନୂଆ ପୋଷାକଟିକୁ ପିନ୍ଧାଇ ଦେବାକୁ ଆସିଲା। ସେ ଖାଲି ଥାଳିଟି ଦେଖି କହିଲା ଯେ ନିଜେ ପଛକେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହୋଇପାରେ, ହେଲେ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ସେ କାରିଗର ଦୁଇଜଣ ମିଛୁଆ ଓ ଠକ ଏବଂ ଠକି କରି ବହୁ ଅର୍ଥ ନେଇ ପଳାଇ ଯାଇଛନ୍ତି। ରାଜା ଏଥର ନିଜର ଭୁଲ ବୁଝିପାରିଲେ ଓ ମନେ ମନେ ଖୁବ୍ ଲଜ୍ଜିତ ହେଲେ। ତା ପରଠାରୁ ତାଙ୍କର ନୂଆ ପୋଷାକ ପିନ୍ଧିବାର ମମତା ତୁଟିଗଲା। ଏଣିକି ସେ ରାଜକାର୍ଯ୍ୟରେ ମନ ଦେଲେ। ସମଗ୍ର ରାଜ୍ୟର ଲୋକଙ୍କୁ ଅଯୋଗ୍ୟ ଓ ବୋକା ପ୍ରମାଣିତ କରିଥିବା ଶଠ ଦୁଇଜଣଙ୍କୁ ଧରି ସେ କଠିନ ଶାସ୍ତି ଦେଲେ। ଧନ୍ୟବାଦ ପିଲାମାନେ।